ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଫୁଲଚାନ୍ଦ ସିଂ, ନିଶ୍ଚିନ୍ତପୁର ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ। ତ ଆସନ୍ତୁ, ଆମେ ଆଜିର ଅନଲାଇନ୍ କ୍ଲାସ୍ରେ ପଞ୍ଚମ ଶ୍ରେଣୀର ଆମ ପରିବେଶ ପୁସ୍ତକର ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ପିଲାମାନେ, ଆମ ଦେଶ ଭାରତ ବହୁତ ବିଶାଳ। ଏହି ବିଶାଳ ଦେଶର ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅବସ୍ଥିତ। ଏହି ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରୁ କେତେକ ଦର୍ଶନୀୟ ସ୍ଥାନ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ, ପ୍ରଥମେ ଜାଣିବା ଦିଲ୍ଲୀ। ଦିଲ୍ଲୀ ଆମ ଦେଶର ରାଜଧାନୀ। ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ଅଛି। ମୁମ୍ବାଇ। ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧିବିନାୟକ ମନ୍ଦିର, ବୋଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, ଏଲିଫାଣ୍ଟା ଆଇଲ୍ୟାଣ୍ଡ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ଗେଟୱେ ଅଫ୍ ଇଣ୍ଡିଆ ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ। କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅଛି। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧ ଲାଭ କରିଅଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ, ମେଟ୍ରୋ ରେଲୱେ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ଚେନ୍ନାଇ। ତାମିଲନାଡୁର ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଛି। ଅମୃତସର। ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ବାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ଅଛି। ତେବେ ମୋର ଏହି ବିଷୟ ଚର୍ଚ୍ଚାଟି ଆପଣଙ୍କୁ କିପରି ଲାଗିଲା, ତାହା ଲାଇକ୍, କମେଣ୍ଟ ଓ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।